ଶାସକ ଦଳ ଚିରାଚରିତ ଭାବରେ ଏ ଅଞ୍ଚଳକୁ ଏକ ହିଂସା ଏବଂ ଅରାଜକତାର ଚୋରା ଭୂଇଁ କରିଥିଲା ଅତୀତରେ ଆପଣ ଗଣମାଧ୍ୟମର ବନ୍ଧୁମାନେ ବି ଦେଖିଛନ୍ତି ପିପିଲିର ସାଧାରଣ ଲୋକ ବି ଦେଖିଛନ୍ତି ଓଡ଼ିଶାବାସୀ ବି ଦେଖିଛନ୍ତି ଏଠି କେଉଁଭଳି ଭାବରେ ରାଜନୈତିକ ହିଂସା ଯେଉଁଭଳି ଭାବରେ ଏଠି ଘଟୁଥିଲା ଭାରତୀୟ ଜନତା ପାର୍ଟି ଗୋଟିଏ ପଣ ରଖିଛି ଆଶ୍ରିତ ପଟ୍ଟନାୟକ ଆମର ପ୍ରାର୍ଥୀ ଏଇପାଇଁ ହୋଇଛନ୍ତି যে এ অঞ্চল থাক ভয় মুক্ত অঞ্চল ভাবতে পরিণত করাইব এ অঞ্চল থাক অরাজকতা মুক্ত করাইব ভারতীয় জনতা পার্টি এটার জাহির করছে আজ আমি স্পষ্ট ভাবে কেবাকে চৌঁ যে ঘরে পশুপশু চাল বাজিলা ভিড় যেভাবে ভাবে বিজু জনতা দল আজ ସାମଗ୍ରିକ ଭାବରେ ଆଜି ଆମର କାର୍ଯ୍ୟକର୍ତ୍ତାକୁ ଗିରଫ ଆମର କାର୍ଯ୍ୟକର୍ତ୍ତାକୁ ଆକ୍ରମଣ କରିବା ଗାଡ଼ି ଭାଙ୍ଗିବା ଏବଂ ଯେଉଁଭଳି ଭାବରେ ଆଜି ଅରାଜକତା ସୃଷ୍ଟି କରିକି ଭୟର ବାତାବରଣ ସୃଷ୍ଟି କରିବାକୁ ଆରମ୍ଭ କରିଛନ୍ତି ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଆନ୍ଦୋଳନ ଆରମ୍ଭ କରିଛି ଜିଲ୍ଲାର ଏସ୍ପି ଏ ବାବଦରେ କହିଥିଲେ ଯେ ଆଜି ଯେମିତି ହେଲେ ସେ ଆକ୍ୟୁଜ୍ ଗିରଫ ହେବ ବୋଲି ଆଜି ଥାନାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ଧାରଣାରେ ବସିଥିଲେ ଯେଉଁଭଳି ଅରାଜକତା ସୃଷ୍ଟି କରିବା ପାଇଁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଆସିକି ଏଠି ଡ୍ରାମା କରୁଥିଲେ ସେ ଡ୍ରାମା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଇଏ ନିର୍ବାଚନରେ ହୁଏ ନାହିଁ କିଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ହୁଏ ନାହିଁ ଆଜି ଥାନାରେ ଆମ ଆମ ସମସ୍ତଙ୍କୁ ଆମର ଦୁଇ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ନିତ୍ୟାନନ୍ଦ ଗଣ୍ଡ ରାଜ୍ୟର ଉପସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଇତ୍ୟାଦିଙ୍କ ପ୍ରମୁଖ ସାମ୍ନାରେ ଜିଲ୍ଲାର ଆଡ଼ିସନାଲ୍ ଏସ୍ପି ଏବଂ ଏସ୍ ଡି ପିଓ

ସହଜପୁର ପଞ୍ଚାୟତ ଯେଉଁଠିକି ସବୁବେଳେ ଭୟର ବାତାବରଣ ସୃଷ୍ଟି କରିକି ବିଜୁ ଜନତା ଦଳ ଭୋଟ୍ ନେବାକୁ ଚେଷ୍ଟା କରେ ସେଠି ତୁରନ୍ତ ପୋଲିସ ଡିପ୍ଲୟମେଣ୍ଟ ହେବ ଇଏ ଯୋଡ଼ିଏ କଥା ପୁଲିସ୍ ଘୋଷଣା କରିଛି ଆମ ସାମ୍ନାରେ ଏ କଥାର ପ୍ରତିଶ୍ରୁତି ରଖିଛି ଏବଂ ଆମେ ଆଶା କରୁଛୁ ଆସନ୍ତାକାଲି ସକାଳ ସୁଦ୍ଧା ସେ ପ୍ରତିଶ୍ରୁତିର ଚିହ୍ନ ଆମେ ଦେଖିବୁ ନହେଲେ ପୁଣି ଆଉଥରେ ଭାରତୀୟ ଜନତା ପାର୍ଟି ଥାନା ଘେରାଉ କରିବା ଆରମ୍ଭ କରିବ ଦେଖନ୍ତୁ ଆମର ରାଜ୍ୟର ସାଧାରଣ ସମ୍ପାଦକ ବଡ଼ ଭାଇ ପୃଥ୍ୱୀରାଜ ଭାଇ ଏବଂ ଦୁଇ ବିଧାୟକ ଏବଂ ନେତୃମଣ୍ଡଳୀ ଆଡ଼ିସନାଲ୍ ଏସ୍ପି ଏବଂ ଏସ୍ ଡି ପିଙ୍କ ସାଙ୍ଗରେ ଆଲୋଚନା କଲେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ବାହାରେ ଅପେକ୍ଷା କରିଥିଲୁ ଯେଉଁ ଦୁଇ ଦୁଇଟି କଥା ପୃଥ୍ୱୀରାଜ ଭାଇ କହୁଥିଲେ ଆମ ଅଞ୍ଚଳକୁ ଭୟମୁକ୍ତ ଅଞ୍ଚଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ପଣ କରିଛି ଆଗାମୀ ଦିନରେ ଡେଲାଙ୍ଗ ପିପୁଲ ନିର୍ବାଚନ ମଣ୍ଡଳୀକୁ ଭୟମୁକ୍ତି ଅଞ୍ଚ ଭୟମୁକ୍ତ ଅଞ୍ଚଳ ଭାବରେ ନିଶ୍ଚିତ ଭାବରେ ଏ ଭୟମୁକ୍ତ ଅଞ୍ଚଳ ଭାବରେ ତିଆରି ପରିଣତ କରିବ ସେଥିପାଇଁ ବିଜୁ ଜନତା ଦଳ ଯେଉଁ ଭୟରେ ଆଜି ଭାରତୀୟ ଜନତା ପାର୍ଟିଙ୍କ କାର୍ଯ୍ୟକର୍ତ୍ତା ଉପରେ ଆକ୍ରମଣ କଲା ଆମେ ତାର ପ୍ରତିବାଦ କଲୁ ଅହିଂସା ଭାବରେ ହିଂସାର ସ୍ଥାନ ନାହିଁ ଢେଲାଙ୍ଗ ପିପିଲ ଜନସାଧାରଣ ହିଂସାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ତେଣୁ ଅହିଂସା ଉପାୟରେ ଆମେ ଯେତେବେଳେ ସେଠି ଆନ୍ଦୋଳନ କଲୁ ଏବଂ ଥାନାକୁ ଆସିଲୁ ବିଜୁ ଜନତା ଦଳ ବାଲା ପୂର୍ବ ଭଳି ଯେଉଁଭଳି ଭାବରେ ପୂର୍ବରୁ ନାଟକ କରି ମିଥ୍ୟା କେସ୍ କରି ଏ ଅଞ୍ଚଳକୁ ଅରାଜକତା ଭିତରେ ଠେଲି ଦେଇଥିଲେ ସେ ଉଦ୍ୟମ ଆଜି କରୁଥିଲେ ତାଙ୍କ ଉଦ୍ୟମକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପଣ୍ଡ କରିଛନ୍ତି ଏବଂ ପୋଲିସ ପ୍ରତିଶ୍ରୁତି ଦେଇଛି ଯଦି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ବିରୁଦ୍ଧରେ ହୋଇଥିବା ଗଣ୍ଡଗୋଳକୁ କାଲି ସୁଦ୍ଧା ଗିରଫ କରାଯିବ ନଚେତ୍ ଭାରତୀୟ ଜନତା ପାର୍ଟି ପୁଣି ଅହିଂସା ହିସାବରେ ଅହିଂସା ଉପାୟରେ ଥାନା ଆଗରେ ଧାରଣାରେ ବସିବ